ଆମେରିକାର ସରକାରୀ ପରାମର୍ଶଦାତା ପ୍ୟାନେଲ ଫାଇଜର ବାୟୋଟେକ୍ କରୋନା ଭାଇରସ୍ ଭ୍ୟାକ୍ସିନ୍ ପ୍ରୟୋଗ ପାଇଁ ଅନୁମୋଦନ ଦେଇଛନ୍ତି। କରୋନା ସଂକ୍ରମଣକୁ ରୋକିବା ଦିଗରେ ଫାଇଜର ଭ୍ୟାକ୍ସିନ୍ ଫଳପ୍ରଦ ହେବାର ବୋଲି ଆମେରିକା ମେଡିକାଲ ପ୍ୟାନେଲ ତରଫରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। ଏଫ୍ଡିଏର ଅନୁମୋଦନ ପରେ ଏହାର ପ୍ରୟୋଗ ଆରମ୍ଭ ହେବ। ଆମେରିକାରେ ଓ ବିଶ୍ୱର ଅନେକ ଦେଶରେ କରୋନା ସଂକ୍ରମଣ ବୃଦ୍ଧି ହେବାକୁ ଲାଗିଥିବା ବେଳେ ଆମେରିକାରେ ଫାଇଜର ଭ୍ୟାକ୍ସିନ୍କୁ ଅନୁମତି ସଂକ୍ରମଣ ରୋକିବା ଦିଗରେ ଏକ ଶୁଭ ସଂକେତ। ଅନ୍ୟପଟେ ଭାରତରେ ଖୁବ୍ ଶୀଘ୍ର ଆରମ୍ଭ ହେବ ଟିକାକରଣ, ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ସୂଚନା ଦେଇଛନ୍ତି। ଆସନ୍ତା ସପ୍ତାହରେ କରୋନା ଭାଇରସ୍ ଟିକା ଉପଲବ୍ଧ ହେବ। ଏହାର ପ୍ରୟୋଗକୁ ନେଇ କଡ଼ା ତଦାରଖ କରାଯିବ। ପୂର୍ବରୁ ବ୍ରିଟେନରେ ଫାଇଜର ଟିକାକୁ ଅନୁମତି ମିଳିଥିଲା।